ଆପଣ ସ୍ୱପ୍ନରେ ନିଜକୁ ରାନ୍ଧୁଥିବାର ସ୍ୱପ୍ନରେ ଦେଖୁଛନ୍ତି କି? ଆପଣ ନିଜେ ରାନ୍ଧୁଛନ୍ତି, ନିଜ ପାଇଁ ରାନ୍ଧୁଛନ୍ତି, କିମ୍ବା ଅନ୍ୟ କାହା ପାଇଁ ରୋଷେଇ କରୁଛନ୍ତି, କିମ୍ବା ନିଜେ ଚୁଲି ଲଗେଇକି ରୋଷେଇ କରୁଛନ୍ତି, ସେ କାଠ ଚୁଲି ହଉ ଗ୍ୟାସ୍ ହଉ, ଆପଣ ତାକୁ ଜଳେଇକି ନିଜେ ନିଆଁ ଲଗେଇକି ନିଜେ ରୋଷେଇ କରୁଛନ୍ତି, ଯେଉଁ ଟାଇପ୍ର ବି ଯଦି ଆପଣ ସ୍ୱପ୍ନ ଦେଖିଛନ୍ତି, ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱପ୍ନ ଆଉ ସ୍ୱପ୍ନର ଫଳ ସହିତ। ଆଜି ଚାଲନ୍ତୁ ଜାଣିବା, ଆମେ ଯଦି ସ୍ୱପ୍ନରେ ଯଦି ଆପଣ ଦେଖୁଛନ୍ତି ଯେ ଆପଣ ରୋଷେଇ କରୁଛନ୍ତି, ସେ ସ୍ୱପ୍ନର କ'ଣ ଫଳାଫଳ? ଆକୁ ଯଦି ଆମେ ସାଇକୋଲୋଜିକାଲି ଯେତେବେଳେ ଆମେ ଏହି ସ୍ୱପ୍ନକୁ ଆନାଲିସିସ୍ କରିବା, ସେତେବେଳେ ଆପଣ ହୁଏତ ଏଭଳି ବ୍ୟକ୍ତି ଯିଏକି ଆପଣଙ୍କର ଜାଗ୍ରତ ଅବସ୍ଥାରେ ଆପଣ ସବୁବେଳେ ଆପଣଙ୍କର ଫ୍ୟାମିଲିର ସ୍ୱାସ୍ଥ୍ୟ ଆଉ ସେମାନଙ୍କର ପ୍ରସନ୍ନତା ପାଇଁ ଚିନ୍ତିତ ରହୁଛନ୍ତି, ସେତେବେଳେ ଆପଣ ଏଇ ଟାଇପ୍ର ସ୍ୱପ୍ନ ଦେଖିବେ। କିମ୍ବା ଆପଣ ଯଦି ସବୁବେଳେ ଆପଣଙ୍କର ଆଉ ଯଦି ଆପଣ ଦେଖୁଛନ୍ତି ଆପଣ ନିଜ ପାଇଁ ଖାଇବାର ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ, ସାଇକୋଲୋଜିକାଲି ଇଣ୍ଡିକେଟ୍ କରିଥାଏ ଯେ ଆପଣ ହୁଏତ ନିଜର ହେଲ୍ଥ ପାଇଁ କିମ୍ବା ଆପଣ କେମିତି ସବୁବେଳେ ଫିଟ୍ ରହିବେ ସେଇ ଚିନ୍ତା ଯଦି ଆପଣ ସବୁବେଳେ କରୁଥିବେ, ସେତେବେଳେ ବି ଆପଣ ନିଜକୁ ଖାଦ୍ୟ ପ୍ରସ୍ତୁତ କରୁଥିବାର ସ୍ୱପ୍ନ ଆପଣଙ୍କର ସବ୍କନସିୟସ୍ ମାଇଣ୍ଡ ଆପଣଙ୍କୁ ଦେଖେଇବ। ଆଉ ଯଦି ଆପଣ ସ୍ୱପ୍ନରେ ବି ଦେଖୁଛନ୍ତି ଅନ୍ୟମାନଙ୍କ ପାଇଁ ଆପଣ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତ ଏ ସ୍ୱପ୍ନ ସାଇକୋଲୋଜିକାଲି ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କ ଭିତରେ ଏଭଳି କିଛି ହୁଏତ ଟ୍ୟାଲେଣ୍ଟ ଅଛି, ଯେଉଁ ଟ୍ୟାଲେଣ୍ଟକୁ କି ଆପଣ ଅନ୍ୟମାନେ କିଭଳି ଭାବରେ ସେଇ ଆପଣଙ୍କ ଟ୍ୟାଲେଣ୍ଟକୁ ଆଟେନସନ୍ ଦେବେ, ଆପଣଙ୍କର ସେଇ ଟାଇପ୍ର ଚିନ୍ତାଧାରା ଯେତେବେଳେ ରୁହେ, ସେତେବେଳେ ବି ଆପଣଙ୍କର ସବ୍କନସିୟସ୍ ମାଇଣ୍ଡ ଆପଣଙ୍କୁ ଏଇ ରାନ୍ଧୁଥିବାର ସ୍ୱପ୍ନ, ଅନ୍ୟମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବାର ସ୍ୱପ୍ନ ଦେଖେଇଥାଏ। ତେଣୁ ସାଇକୋଲୋଜିକାଲି ଏହା ଏକ ଯେତେବେଳେ କି ଆପଣ ବହୁତ କେୟାରିଂ, ଆପଣ ସବୁବେଳେ ହେଲ୍ଥ ପାଇଁ ଓରିଡ଼, କିମ୍ବା ଆପଣଙ୍କର ଫ୍ୟାମିଲିର ହେଲ୍ଥ ପାଇଁ ଆପଣ ସେତେବେଳେ ଏହି ସ୍ୱପ୍ନ ଆପଣ ଦେଖିଥାନ୍ତି। କିନ୍ତୁ ଆଷ୍ଟ୍ରୋଲୋଜିକାଲି ଯେତେବେଳେ ଆପଣ ରାନ୍ଧୁଥିବାର ସ୍ୱପ୍ନ ଦେଖିବେ, ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଆପଣ ଯଦି ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ ଅନ୍ୟମାନଙ୍କ ପାଇଁ ଖାଇବାର ବନାଉଛନ୍ତି, ନିଜ ପାଇଁ ନୁହେଁ ଅନ୍ୟମାନଙ୍କ ପାଇଁ ଆପଣ ଖାଇବାର ବନାଉଛନ୍ତି, ତ ଏ ସ୍ୱପ୍ନ ଆପଣଙ୍କୁ ବହୁତ ଆପଣଙ୍କ ଜୀବନରେ ବହୁତ ବଡ଼ କିଛି ସଫଳତା ଆସିବାର ମାନେ ସଙ୍କେତ ଦେଇଥାଏ ଏହି ସ୍ୱପ୍ନ। ଆପଣ ତ ବହୁତ କେୟାରିଂ, ଆପଣ ସବୁବେଳେ ଚାହାନ୍ତି ଅନ୍ୟମାନଙ୍କୁ ଖୁଆଇବା ପାଇଁ, ଅନ୍ୟମାନଙ୍କୁ ଖୁଆଇବାରେ ଆପଣଙ୍କର ବହୁତ ଖୁସି, ସେତେବେଳେ ଆପଣ ଏଭଳି ସ୍ୱପ୍ନ ଦେଖିଥାନ୍ତି ଆଉ ଏହି ସ୍ୱପ୍ନ ଆପଣଙ୍କୁ ନିୟର ଫ୍ୟୁଚର୍ରେ ବହୁତ ବଡ଼ କିଛି ଖୁସି ମିଳିବାର ସଙ୍କେତ ଦେଇଥାଏ। ଆଉ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି ଯେ ଆପଣ ମାନେ ନିଜ ପାଇଁ ଆପଣ ନିଜେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତ ଏ ସ୍ୱପ୍ନ ଆପଣଙ୍କୁ ଏହି ସଙ୍କେତ ଦେଇଥାଏ ଯେ ଆପଣ ନିୟର ଫ୍ୟୁଚର୍ରେ ଆପଣଙ୍କୁ କୌଣସି ଏକ ଫିଲ୍ଡରେ ନିଶ୍ଚୟ ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିବାକୁ ଯାଉଛି ଆଉ ଆପଣ ସେଥିରେ ସମ୍ମାନିତ ବି ହେବେ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ ନିଆଁ ଉପରେ ବସେଇକି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେ ନିଆଁକୁ ବି ଜଳୁଥିବାର ଦେଖୁଛନ୍ତି ଆଉ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଏ ସ୍ୱପ୍ନ ସଙ୍କେତ ଦେଇଥାଏ ଯେ ଆପଣଙ୍କୁ ଅର୍ଥ ଲାଭର ସଙ୍କେତ ଦେଇଥାଏ, ଆପଣଙ୍କୁ ନିଶ୍ଚୟ କିଛି ଫାଇନାନ୍ସିଆଲି ଗେନର୍ ହେବେ ଆପଣ ନିୟର ଫ୍ୟୁଚର୍ରେ। ଆଉ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି ଆପଣ ନିଜେ ନିଆଁକୁ ଜଳଉଛନ୍ତି ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆଉ ତା ଉପରେ ଖାଦ୍ୟ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ତ ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ, ଏ ସ୍ୱପ୍ନ ଆପଣଙ୍କୁ ସଙ୍କେତ ଦେଇଥାଏ ଯେ ଆପଣ ନିଶ୍ଚୟ ଆପଣଙ୍କର ଯାହା ବି ଆପଣ ଗୋଲ୍ ଫିକ୍ସ କରିଛନ୍ତି ଆପଣ ନିଶ୍ଚୟ ଆପଣ ଲକ୍ଷ୍ୟକୁ ହାସଲ କରିବେ ଆଉ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଆପଣ ଯେତେବେଳେ ବି ରାନ୍ଧିବାର ସ୍ୱପ୍ନ ଦେଖିବେ, ଏ ସ୍ୱପ୍ନ ଆପଣଙ୍କୁ ବହୁତ କିଛି ସଫଳତା, ଖୁସି, ସମ୍ପନ୍ନତା, ସଫଳତା ସବୁର ଶୁଭ ପରିଣାମର ସଙ୍କେତ ଦେଇଥାଏ। କିଭଳି ଲାଗିଲା ଆପଣମାନଙ୍କୁ ମୋର ଏହି ସ୍ୱପ୍ନ ଆଉ ସ୍ୱପ୍ନର ଫଳ? ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆହୁରି ଅନେକ ସ୍ୱପ୍ନ ଓ ତା'ର ଫଳ ଜାଣିବା ପାଇଁ।